ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଗୃହିଣୀଟେ ହେଲା ପରେ ସପ୍ତାହକ 7 ଦିନ, ମାସକ 30 ଦିନ ଆଉ ବର୍ଷକ 365 ଦିନ ତୁମକୁ କେବେ ବି ଛୁଟି ମିଳିବ। ନହେଲେ ଘର କାମ କେମିତି ହବ? ଆଜି ହେଉଛି ରବିବାର, କିନ୍ତୁ ମୋର ବହୁତ କାମ। ବାବୁଙ୍କ ଫରମାଇଶରେ ଆଜି ବନେଇଥିଲି ଚୁଡା ଉପମା। କ୍ୟାପସିକମ, ପିଆଜ, ଟମାଟୋରେ ବନା ଯାଇଥିଲା ଚୁଡା ଉପମା। ବାବୁ ଖାଇ କହୁଛନ୍ତି, ଏଇଟା ଚୁଡା ଉପମା ନା ଚୁଡା ସନ୍ତୁଳା? ଏଇଟା ହଉଛି ଫଳ, ଆକୁ ଆଳୁ ଭାବିବେନି। ଆପଲ ସେକ୍ କରିବି ବୋଲି ଫଳର ଉପର ଚୋପାଟାକୁ ମୁଁ ଛଡେଇ ଦେଲି। ତାକୁ ଛଡେଇ ସାରିଲା ପରେ ମତେ ନିଜେ ବି ଦେଖାଗଲା ଆଳୁ ଭଳିଆ। ସେଥିପାଇଁ ଆପଣ ମାନେ କାଳେ କନଫ୍ୟୁଜ, କହିଦଉଛି। ଲଞ୍ଚ ରେ ମାଛ ଝୋଳକୁ ଥାଳିଏ ଭାତ, ଗୁଣ୍ଡା ପରେ ଗୁଣ୍ଡା ତ ଖାଲି ଉଠି ଯାଉଥିଲା। ସନ୍ଧ୍ୟା ବେଳେ ସାଙ୍ଗମାନେ ଆସି ପହଞ୍ଚିଗଲେ। ସେମାନଙ୍କ ପାଇଁ ପକୁଡି ସହିତ ଚା ବି ବନେଇଥିଲି। ଆମେ ମାନେ ଏଠାରେ ସାଙ୍ଗସାଥି ହେଇକି ରହୁ। ପ୍ରାୟତଃ ଶନିବାର, ରବିବାର ଆମର ଭୋଜି ହୁଏ। ଆଉ ଆଜି ରାତିର ଭୋଜି ହେଇଥିଲା କୁକୁଡା ଭାତ, ମାନେ ଚିକେନ ବିରିୟାନୀ। ଏମିତି ସାଙ୍ଗସାଥି ହୋଇ ରହିଲେ ଘରଠୁ ଦୂରରେ ରହିଲେ ବି କଷ୍ଟ ଲାଗେ। ସାଙ୍ଗମାନେ, ଆପଣଙ୍କ ମତାମତ ଦେଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।